ବଲାଙ୍ଗୀରରେ ଜଳିଥିବା ନିଆଁ ସାରା ସହରରେ ଜଳୁଥିଲା, ଏବେ କିନ୍ତୁ ଧୀରେ ଧୀରେ ଗାଁକୁ ବ୍ୟାପିଛି। ଏଥିପାଇଁ ଯେତେବେଳେ ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା, ତାପରେ ଏକ ଷଡ଼ଯନ୍ତ୍ର ଭାବରେ ତାକୁ ପୋଡ଼ିକି ମାଟିରେ ପୋତାଗଲା। ଏ ଘଟଣା ସାରା ରାଜ୍ୟରେ ନିଆଁ ଜଳୁଛି, ଏହାକୁ ପ୍ରମୁଖ ମୁର୍ଦ୍ଦା କରିଛି ବିଜେପି। ଏବଂ ପ୍ରତ୍ୟେକ ଜିଲ୍ଲାର ଏସ୍ପି କାର୍ଯ୍ୟାଳୟ ହେଉ ବା ଜିଲ୍ଲା କାର୍ଯ୍ୟାଳୟ ହେଉ, ସବୁଠି ମଧ୍ୟ ପ୍ରତିବାଦର ସ୍ୱର ଉଠୁଥିଲା। କିନ୍ତୁ ଏବେ ଧୀରେ ଧୀରେ ସେ ନିଆଁ ଗାଁ ଗାଁରେ ପ୍ରବେଶ କଲାଣି, ଏବଂ ସେ ନିଆଁ ସିଧା ଗାଁରୁ ଆରମ୍ଭ ହେଉଛି, ପ୍ରତିବାଦର ସ୍ୱର ଆହୁରି ଦୃଢ଼ତା ହେଉଛି। ଆଲୋଚନା କରିବା ଆମ ସହିତ ବ୍ରହ୍ମଗିରି କୃଷ୍ଣପ୍ରସାଦରେ ମଧ୍ୟ ବ୍ରହ୍ମଗିରି କୁସୁମେଣ୍ଟି ପଞ୍ଚାୟତରେ ମଧ୍ୟ ଗାଁ ଗାଁରେ ପ୍ରତିବାଦ ଉଠୁଛି। ଗାଁ ଗାଁର ଯୁବକମାନେ ମଧ୍ୟ ଏ ପ୍ରତିବାଦ ସ୍ୱର ଉଠାଉଛନ୍ତି। ଏଥିପାଇଁ ଜଣେ ନିରୀହ ଯୁବତୀ ତାଙ୍କୁ ହତ୍ୟା କରାଯାଇଛି। ଆଲୋଚନା କରିବା ଆଜ୍ଞା, ଯେତେବେଳେ କୁସୁମେଣ୍ଟି ପଞ୍ଚାୟତରେ ଆପଣ ଆଜି ରାଜରାସ୍ତାରେ ଓହ୍ଲାଉଛନ୍ତି, ଆମେ ଦେଖୁଥିଲେ ସହରମାନଙ୍କରେ ଏସ୍ପି ଅଫିସ୍ ବିଜେପି ଘେରାଉ କରୁଥିଲା, କଂଗ୍ରେସ ଘେରାଉ କରୁଥିଲା, ଅନେକ ସଂଗଠନ ଘେରାଉ କରୁଥିଲା, ଏବେ ଗାଁରେ ନିଆଁ, କେମିତି ପ୍ରତିବାଦ, କେମିତି ଅଭିଯୋଗ? ଆଜି ଗୋଟେ ଶିକ୍ଷୟିତ୍ର ଯଦି ସରକାର ନ୍ୟାୟ ନ ଦେଇପାରିବେ, ଆଗାମୀ 2 ମାସ ଅଛି ପଞ୍ଚାୟତ ନିର୍ବାଚନ, ମନ୍ତ୍ରୀ ବିଧାୟକମାନେ ଆସିଲେ ନାରୀମାନେ କିଭଳି ସୁରକ୍ଷା ପାଇବେ? ସେଥିପାଇଁ ଆଜି ଭାରତୀୟ ଯୁବମୋର୍ଚ୍ଚା କୁସୁମେଣ୍ଟି ପଞ୍ଚାୟତ ତରଫରୁ ଆଗେଇ ନେଇଛି, ଯେପର୍ଯ୍ୟନ୍ତ ମମିତା ମେହରଙ୍କୁ ନ୍ୟାୟ ନ ମିଳିଛି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବି ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଆଜି ଭାରତୀୟ ଯୁବମୋର୍ଚ୍ଚା ଆଗାମୀ ଦିନରେ ଲଢ଼େଇ କରିବ, ରାଜସ୍ତରରେ ଓହ୍ଲାଇବ, ଗାଁ ଗାଁରେ ପ୍ରତି ଗାଁରେ ଏ ଶବ୍ଦ ଚାଲିବ, ଏ ଲଢ଼େଇ ଜାରି ରହିଛି, ଜାରି ରହିବ। ଆଜି ଯେଉଁ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ଯାହାଙ୍କ ପାଖରେ ପୋଲିସର ପାର, ଦିବ୍ୟଶଙ୍କର ମିଶ୍ର 21 ଦିନ ପରେ ଆଜି ତାଙ୍କର ଯେଉଁ ବିବୃତ୍ତି ଦେଇଛନ୍ତି, 21 ଦିନ ପର୍ଯ୍ୟନ୍ତ ଥିଲେ କେଉଁଠି? ଆମେ ଏହା ଧରି ନେଇଛୁ ଯେହେତୁ ସେମାନେ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ, ପୋଲିସ ପାୱାର ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଥିଲା, ତାଙ୍କର ସମସ୍ତ ପ୍ରମାଣକୁ ସେ ନଷ୍ଟ କରି ଆଜି ଚତୁରତାର ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ଆଜି ସେ ପଦକୁ ବାହାରିଛନ୍ତି। ଆମେ ସେ କଥା ଉପରେ ବିଶ୍ୱାସ କରୁନାହୁଁ, ତେଣୁ ଆମର ପ୍ରିୟ ବିଧାୟକ ବେବି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆନ୍ଦୋଳନ ସହର ବଜାରରେ ଚାଲୁଥିଲା, ତାହା ଆଜି ଗାଁ ସ୍ତରକୁ ପଞ୍ଚାୟତ ସ୍ତରକୁ ଆମେ ଓହ୍ଲାଇଛୁ। ଏ କୁମ୍ଭକର୍ଣ୍ଣ ନିଦ୍ରା ସହିଥିବା ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ସୁହାଇ ଦେବୁ ନାହୁଁ, ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ବରଖାସ୍ତ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ନିଜେ ଶାନ୍ତିରେ ଶୋଇବୁନୁ, କିଏ ସରକାରକୁ ଶାନ୍ତିରେ ଶୁଆଇ ଦେବୁ ନାହିଁ। ନିଶ୍ଚିତ ଭାବରେ ବ୍ରହ୍ମଗିରି ବିଧାୟକ ରହିଛନ୍ତି ବିଦ୍ୟାଧର ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଚାୟତରେ ମଧ୍ୟ, କୁସୁମେଣ୍ଟି ପଞ୍ଚାୟତରେ ମଧ୍ୟ ଏ ଦାବି ଆଜି ଉଠିଛି, ଏ ନିଆଁ ଆଜି ଜଳୁଛି। ଏଥିପାଇଁ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରେ ମଧ୍ୟ ପ୍ରତିବାଦ ସ୍ୱର ଉଠିଛି। ଆଜ୍ଞା, ଆମେ ଦେଖୁଛେ ପଞ୍ଚାୟତ ନିର୍ବାଚନ ଗୋଟିଏ ପରେ ଆସିବାକୁ ଯାଉଛି ଆଉ କିଛି ଦିନ ପରେ, ପଞ୍ଚାୟତ ନିର୍ବାଚନ ଆପଣଙ୍କର ଯାହା ସ୍ଲୋଗାନ ଆମେ ଶୁଣିଥିଲୁ, ପଞ୍ଚାୟତ ନିର୍ବାଚନରେ ଆପଣ ଶାସକ ଦଳ ନେତାମାନଙ୍କୁ ଗାଁରେ ପୁରେଇ ଦେବେନି, କ'ଣ ପାଇଁ? ଆଜିର ଶାସକ ଦଳର ନେତା ଯାହା କଲେଣି, ଯାହା ସରକାର ଡିବିଡି ପିଟୁଥିଲା ମାଆକୁ ସମ୍ମାନ ଗାଁକୁ ରାସ୍ତା, ସେଇ ଆଜି ମମତା ମେହେର ପାଖରେ ତା ସହିତ ଆଉ 3ଟି ପର୍ଯ୍ୟାୟ ପୂର୍ବରୁ ଯାଇଛି। ତାର ରେଗୁଲାର ଯଦି ଗାଁର ମାଆମାନେ ବାହାରକୁ ବାହାରୁଛନ୍ତି, ଏ ସରକାର ଯୋଗୁଁ ସେମାନେ ସଙ୍କଚରେ ଅଛନ୍ତି, ଯାହାକି ରାସ୍ତାଘାଟରେ ଚାଲିବା ପାଇଁ ସେମାନଙ୍କୁ ଭୟ ଲାଗୁଛି। ଏ ଯେଉଁ ପ୍ରକାର ଶୋଷଣ କରୁଛି ସରକାର, ସେ ସରକାର ପୋଲିସ ବାହିନୀକୁ ପାଖରେ ରଖି ଆଜିର ସ୍ତ୍ରୀ ଲୋକମାନଙ୍କ ଇଜ୍ଜତ ଲୁଟ୍ କରିବାରେ ଲାଗିଛି, ଯାହାକି ସେମାନେ ପଲ୍ଲୀରେ ନିଜେ ବି ସୁରକ୍ଷିତ ହୋଇପାରୁନାହାନ୍ତି। ତେଣୁ ଏଇଟା ହେଉଛି ଆସନ୍ତା ନିର୍ବାଚନ ପାଇଁ ବିଜେପି ତରଫରୁ ପ୍ରମୁଖ ଦାବି। ଆଜ୍ଞା, ଗୋଟିଏ ପରେ ଗୋଟିଏ ଚିତ୍ର ଅଛି, ଆମେ ଯଦି ବ୍ରହ୍ମଗିରି କଥା କହିବା ମଧ୍ୟ ମାଧବୀ ଲତା ଘଟଣା ମଧ୍ୟ ଚର୍ଚ୍ଚାରେ ଅଛି, ପରି ଛୋଟ ଝିଅଟିକୁ ମଧ୍ୟ ଯେଉଁଭଳି ଭାବରେ ହତ୍ୟା କରାଗଲା ତାକୁ ନେଇକି ମଧ୍ୟ ଚର୍ଚ୍ଚାରେ ଅଛି, ଗୋଟିଏ ପରେ ଗୋଟିଏ ଘଟଣା ଅଛି। ସରକାର ବାସ୍ତବରେ ସଠିକ୍ ତଦନ୍ତ କରୁନାହାନ୍ତି, କିନ୍ତୁ ଗଣମାଧ୍ୟମ ସଠିକ୍ ଖବର ଦେଖାଇଲେ ଧମକ ଦେଉଛନ୍ତି, ମାନହାନୀ ଏ ଘଟଣା କେମିତି ଦେଖୁଛନ୍ତି? ଏଇଟା ହେଉଛି ସରକାରର ଗୋଟେ ପ୍ରକ୍ରିୟା, ଏତେ ଗଣତନ୍ତ୍ରକୁ ଗୋଟେ ଶୋଷଣ କରି ଚାଲିଛନ୍ତି ଯେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିମାନଙ୍କୁ ନେଇ ସେମାନେ ନିର୍ବାଚିତ କରୁଛନ୍ତି, ଓ ତାଙ୍କ ଦ୍ୱାରା ସାଧାରଣ ଲୋକମାନେ କ'ଣ ଶୋଷୁଛନ୍ତି ନା ଅତ୍ୟାଚାର, ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ନ୍ୟାୟବିକୁ ନ ଦେଖିକିରି, ମାନବିକତାକୁ ନ ଦେଖିକିରି ଗୋଟେ ଶିକ୍ଷୟତ୍ରୀକି ଯେପରି ମାରି ଦିଆଗଲା, ଗୋଟେ ଶିକ୍ଷୟତ୍ରୀ ଆସିଥିଲା, ସେ ଗରିବ ଏ ଗାଁ ପରିବାରରୁ ହିଁ ଆସିଥିଲା ଯେ ମୁଁ କିଛି ପିଲାମାନଙ୍କୁ ମଣିଷ କରିବି, ଯଦ୍ୱାରା ମୁଁ ବି ନିଜେ କିଛି ଏ ଓଡ଼ିଶାର ପାଇଁ ବା କିଛି କୃତଜ୍ଞ ଲାଭ କରିବି, ୟାକୁ ଆଖି ଆଗରେ ରଖିକିରି କିଛି ସେକ୍ସ ରାକେଟ୍ ଦ୍ୱାରା ଯିଏ ଆମର ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ସେ ଗୋଟେ ଭୋଟର ବ୍ୟାଙ୍କ କରିଥିଲେ ସେଠି, ବା ସରକାରଙ୍କର ଭୋଟ ବ୍ୟାଙ୍କ କରିଥିଲେ। ଆଉ ଗୋଟେ କଥା କହିବାକୁ ଯିବା, ଯେତେବେଳେ ମମିତା ମେହେର ମୃତ୍ୟୁ ହେଲା, ତାପରେ ମମିତା ମେହେରଙ୍କ ବାପା ପ୍ରତିକ୍ରିୟା ରଖିଲେ, ମନ୍ତ୍ରୀ ସେଠାଇ ଯାଉଥିଲେ ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ,
ଏବଂ ଆକୁ ସହଯୋଗ କରିଥିଲା ଗୋବିନ୍ଦ ସାହୁ, ଯିଏ କଲେଜର ପ୍ରତିଷ୍ଠାତା ବା ସନ୍ସାଇନ୍ ସ୍କୁଲର ପ୍ରତିଷ୍ଠାତା ଯିଏ। ତେବେ ଏଠି ମନ୍ତ୍ରୀ ମାନହାନି ଅର୍ଗସ ନାଁରେ କଲେ ଏକ ଗଣମାଧ୍ୟମ, ଏହିପରି ମଧ୍ୟ ଅନ୍ୟ ଏକ ଗଣମାଧ୍ୟମ ନାଁରେ କରିଛନ୍ତି, ଏହା କେତେ ଦିନ ଯୁକ୍ତିଯୁକ୍ତ, ଆକୁ କିଭଳି ଗ୍ରହଣ କରୁଛନ୍ତି ଆପଣମାନେ? ଏ ତ ଗଣମାଧ୍ୟମ ତ ସରକାରଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି, କିଛି ସରକାରମାନଙ୍କର ଯେଉଁ ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ତାଙ୍କ ନାଁରେ କିଛି ମିଡ଼ିଆ ଚ୍ୟାନେଲ କରିକିରି ବ୍ୟକ୍ତିଗତ ଭାବରେ କିଛି ସରକାରଙ୍କର ବିରୁଦ୍ଧରେ ନ ଯାଇକିରି ସରକାରଙ୍କ ଦ୍ୱାରା ପ୍ରେରିତ ହେଉଛନ୍ତି, ଯାହାକି ଅର୍ଗସ ଲୋକଙ୍କ ସ୍ୱର ଦେଖାଇଲା ପରେ ଆକ୍ରୋଶର ଶିକାର ହେଉଛି। ଯେ ଏଥିପ୍ରତି ଆମେ କିପରି, ସେ ଯେଉଁ ଗରିବର ଗୋଟେ ଝିଅଟେ, ଆମର ବି ଗୋଟେ ସେ ଭଉଣୀଟେ ବି ଆମମାନଙ୍କର ସେ ଝିଅଟେ, ତାକୁ କିପରି ନ୍ୟାୟ ମିଳିବ ବା ଦିବ୍ୟଶଙ୍କର ମିଶ୍ରକୁ କିପରି ଉଚିତ ଦଣ୍ଡ ଦିଆଯିବ, ତା ପ୍ରତି କୁସିମିଣ୍ଟି ପଞ୍ଚାୟତ ତରଫରୁ ଯେଉଁଟା ବିକ୍ଷୋଭ ଆରମ୍ଭ ହୋଇଛି, ଏଇଟା ପ୍ରତି ଗାଁ ପ୍ରତି ୱାର୍ଡରେ ହିଁ ଏ ବିକ୍ଷୋଭ ଜାରି ରହିବ। ନିଶ୍ଚିତ ଭାବେ ଆଜ୍ଞା, ଗୋଟିଏ ପରେ ଗୋଟିଏ ଗାଁରେ ମଧ୍ୟ ଏ ପ୍ରତିବାଦ ସ୍ୱର ଉଠିଲା। ଆଜି ଆମେ ଦେଖିଲେ, କାରଣ ଆମେ ଦେଖୁଥିଲେ ସାରା 30 କି ଜିଲ୍ଲା ଓଡ଼ିଶା କଥା କହିବା, ସବୁଠି ନିଆଁ ଜଳିଲା, ସବୁଠି ରାଜରାସ୍ତାରେ ବିକ୍ଷୋଭ କଲା ବିଜେପି କଂଗ୍ରେସ ଅନେକ ସାଂଗଠନିକ ଦଳମାନ। କିନ୍ତୁ ଆଜି ନୂତନ ଭାବରେ ନିଆରା ଢଙ୍ଗରେ କୃଷିବାଣ୍ଡି ପଞ୍ଚାୟତରେ ବମିତା ମେହେର ନ୍ୟାୟ ପାଇଁ ମଧ୍ୟ ପ୍ରତିବାଦ କରାଯାଉଛି। ବାସ୍ତବରେ ଉଦ୍ଦେଶ୍ୟ କ'ଣ, ଆପଣମାନଙ୍କର ଦାବି କ'ଣ, ଏ ଆଗାମୀ ଦିନରେ ଆନ୍ଦୋଳନ କିଭଳି ରହିବ? ଏଇଟା ପ୍ରଥମେ ସହରରେ ଷ୍ଟାର୍ଟିଂ ହେଇଥିଲା, ଯେହେତୁ ଗାଁର ଝିଅକୁ ନ୍ୟାୟ ଦେବା ପାଇଁ ସହରରେ ଷ୍ଟାର୍ଟ ହେଇଥିଲା। ଏବେ ଗାଁର ଗ୍ରାମବାସୀମାନେ ଓ ଗାଁର ପଞ୍ଚାୟତର ଲୋକମାନେ, ଯେଉଁ ପ୍ରତିନିଧିମାନେ, ସମସ୍ତେ ଏକାଠି ହେଇଛନ୍ତି, କେମିତି ମମତା ମେହେର କେମିତି ନ୍ୟାୟ ପାଇବ ଆଉ ଦିବ୍ୟଶଙ୍କର ମିଶ୍ର କେମିତି ଇସ୍ତଫା ଦେବ, ଏଥିପାଇଁ ଗାଁରୁ ଆରମ୍ଭ କରିଲୁ ଆମେ ଜୟଯାତ୍ରା। ଆମେ ବି ଶୁଣିଥିଲୁ ଆପଣଙ୍କର ଯେତେବେଳେ ଗାଡ଼ିରେ ପ୍ରଚାର ହେଉଥିଲା ବା ଆମେ ଯେତିକି ଆପଣଙ୍କ ସ୍ଲୋଗାନ ଶୁଣିଥିଲୁ, ପଞ୍ଚାୟତ ନିର୍ବାଚନ ଯେହେତୁ ଆଗାମୀ ଦିନ ଅଛି, ଆପଣ ଶାସକ ଦଳ ନେତାମାନଙ୍କୁ ଗାଁରେ ପୁରେଇ ଦେବେନି, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଏଇଥିପାଇଁ ଯେ ଗାଁର ଯେଉଁ ଝିଅମାନେ ଯେଉଁ ବାହାରେ ଯାଇ ପାଠ ପଢ଼ୁଛନ୍ତି କି ଚାକିରି କରୁଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉନି, ତାଙ୍କୁ ଶୋଷଣ କରାଯାଉଛି, ତାଙ୍କୁ ତାଙ୍କ ଇଜ୍ଜତକୁ ନେଇ ଖେଳ ଖେଳାଯାଉଛି, ଯେଉଁମାନଙ୍କ ହାତ ବଡ଼ ବଡ଼ିଆ ହାତ ଅଛି, ଯେଉଁଥିରେ କି ଦିବ୍ୟଶଙ୍କର ମିଶ୍ର ଏକ ନମ୍ବର ଅଛନ୍ତି, ଏଥିପାଇଁ ବିଗତରେ ବହୁତ କିଛି ଘଟଣା ଘଟିଛି, ଏଥିପାଇଁ କାହାକୁ ବି ନ୍ୟାୟ ଦିଆଯାଏ ନାହିଁ। ତେଣୁକରି ଆମେ ଗାଁରୁ ଷ୍ଟାର୍ଟ କଲୁ, ନ୍ୟାୟ ନଦେବା ପର୍ଯ୍ୟନ୍ତ ଇଏ ଜୟଯାତ୍ରା ଜାରି ରହିବ, ଏଥିପାଇଁ ବିରୋଧ କରାଯିବ ସରକାର ଲୋକଙ୍କୁ। ଏ ହେଉଛି ଗାଁର ପୁରା ନିଆଁ, ଏ ହେଉଛି ଗାଁର ପ୍ରତିବାଦ। ବାସ୍ତବରେ ଯେତେବେଳେ ମମିତା ମେହେରଙ୍କୁ ହତ୍ୟା କରାଗଲା, ତାପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସିବା ପରେ ଏ ଘଟଣା ଆହୁରି ତୀବ୍ର ହୋଇଛି। ଏଥିପାଇଁ ଜଣେ ଶାସକ ଦଳର ମନ୍ତ୍ରୀ ଯେଭଳି ଭାବରେ ଜଣେ ଯୁବତୀଙ୍କୁ ଏଭଳି ଦୁଷ୍କର୍ମ କରିବା ଶିକାର ଘଟଣାରେ ମଧ୍ୟ ତାଙ୍କୁ ମଧ୍ୟ ହତ୍ୟା କରାଗଲା ଏବଂ ମାଟି ତଳେ ପୋତି ଦିଆଗଲା। ଏବଂ ଗୋଟେ ବଡ଼ କଥା, ତଥ୍ୟ ଭିତ୍ତିକ ଖବର ଯେତେବେଳେ ଅର୍ଗସ ପରିବେଷଣ କରିଥିଲା, ଅର୍ଗସ ନାଁରେ ମାନ୍ୟବର ମନ୍ତ୍ରୀ ଅର୍ଥାତ୍ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାନହାନି ମାମଲା ରୁଜୁ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ଥାଇ, ତଥ୍ୟ ଭିତ୍ତିକ ଖବର ଦେଖାଉଥିବାରୁ ଅର୍ଗସ ଲୋକଙ୍କ ସ୍ୱର ଛାଡ଼ିଛି, ଡରିବ ନାହିଁ କି ଆଗାମୀ ଦିନରେ ଡରିଯିବ ନାହିଁ ବୋଲିକି ଏଭଳି ସଂକଳ୍ପ ନେଇକି ମଧ୍ୟ ଏଭଳି ଭାବେ ଲଗାତାର ଭାବରେ ଏହି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ରାଜରାସ୍ତାରେ ଯେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି ଲୋକେ, ତାଙ୍କ ସ୍ୱରକୁ ଦେଖାଇବ ସାରା ଓଡ଼ିଶା ଲୋକଙ୍କୁ, ଏବଂ ମମିତା ମେହେର କିଭଳି ନ୍ୟାୟ ପାଇବ ସେ ନ୍ୟାୟ ପଥରେ ମଧ୍ୟ ଅର୍ଗସ ଆଗେଇ ଚାଲିଛି। ଏବଂ ଯାହା କୃଷିବାଣ୍ଡି ପଞ୍ଚାୟତର ସବୁ ଯୁବକମାନଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଯେହେତୁ ମାଆକୁ ସମ୍ମାନ ବା ଅର୍ଥାତ୍ ଯୁବତୀଙ୍କୁ ସମ୍ମାନ ଦେଇପାରୁନି ବା ଯୁବତୀଙ୍କୁ ହତ୍ୟା କରାଯାଉଛି ସାରା ଓଡ଼ିଶାରେ, ଶାସକ ଦଳ ଯେହେତୁ ସମ୍ପୃକ୍ତ ଅଛି, ଏଥିପାଇଁ ଶାସକ ଦଳ ନେତାମାନଙ୍କୁ ଗାଁରେ ପୁରେଇ ଦିଆଯିବ ନାହିଁ, ଏ ସଂକଳ୍ପ ନେଇଛନ୍ତି କୃଷିବାଣ୍ଡି ଅଞ୍ଚଳ ଯୁବକମାନେ। ତେବେ ଦେଖିବାକୁ ବାକି ହେଲା ମମିତା ମେହେରଙ୍କୁ କେବେ ନ୍ୟାୟ ମିଳୁଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।